ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଦଶା ବ୍ରତର ପୁରା ଭିଡ଼ିଓଟି ସେୟାର କରୁଛି। ଭିଡ଼ିଓଟି କରିଥିଲି, ମାତ୍ର ସମୟ ଅଭାବରୁ ଏଡ଼ିଟ୍ କରିପାରିନଥିଲି। କ'ଣ କରିବି, ଘରେ ତ ଜାଣିଛନ୍ତି କେତେ କାମ ଥାଏ। ଆଉ ମୁଁ ଯାହା ଜାଣିଛି, ଯାହା କରେ, ମୋର ଅନୁଭବ, ମୋର ଅନୁଭୂତି ହିଁ ସେୟାର କରିଥାଏ। ପୂଜା ଟିପ୍ସ, କ୍ରାଫ୍ଟ, ପେଣ୍ଟିଂ, ଝୁଣ୍ଟି, ବାସ୍ତୁ ଇତ୍ୟାଦି। ଆହୁରି ଗୋଟେ ବଢ଼ିଆ କଥା ଦେଖନ୍ତୁ, ଆମର ଯଦି ବାମ ହାତରେ କଷ୍ଟ ହେଉଥାଏ, ତାହା ଡାହାଣ ହାତ ଗ୍ରହଣ କରିଥାଏ କି? ତା କଷ୍ଟଟା ନେଇଯାଇଥାଏ କି? ନା। ଆମକୁ ଭୋକ ଲାଗୁଥାଏ, ଆମ ପାଇଁ କିଏ ଖାଇଦେଲେ ଆମ ପେଟ ପୁରିଯିବ କି? ନା। ଛୁଆଟି କାନ୍ଦୁଛି ଭୋକ ପାଇଁ, ତା ମା ଖାଇଦେଲେ ତା ପେଟ ପୁରିଯାଏ କି? ନା। ତେଣୁ ଆମକୁ ହିଁ କିଛି ଭଲ କର୍ମ କରିବାକୁ ପଡ଼ିବ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବି, ଯାହାଦ୍ୱାରା କି ଭବିଷ୍ୟତ ଆମର ବହୁତ ଭଲ ହେଇଯିବ। ବହୁତ କିଛି ଜାଣିବାର କଥା ଅଛି। ଆପଣମାନେ ପୁରା ଭିଡ଼ିଓଟି ଦେଖିବେ ଆଉ ଜାଣିପାରିବେ। ଧନ, ଐଶ୍ୱର୍ଯ୍ୟ, ସୌଭାଗ୍ୟର ଦେବୀ ମା ଲକ୍ଷ୍ମୀ। କୌଣସି ବି ମାସର ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ ସେହି ଦିନ ସୁଦଶା ବ୍ରତ କରାଯାଇଥାଏ। ଆଉ ଦେଖନ୍ତୁ, ମୁଁ ଅଷ୍ଟଦଳ ଷୋଳକଠି ପଦ୍ମ କରିଛି ଆଉ ପଦ୍ମ ବି କରିଛି, ପୁରା ଗାର କାଟିକି କରିଛି। ବହୁତ ଇଜି, ଆପଣମାନେ ବି ଚାହିଁଲେ କରିପାରିବେ। ଆଉ ସମୟ ମିଳିଲେ ମୁଁ ନିଶ୍ଚୟ ପୁଣି ସେଟାକୁ ଅଲଗା ଭାବରେ କରିକି ଆପଣମାନଙ୍କ ପାଇଁ ସେୟାର କରିବି। ଦେଖନ୍ତୁ, ସୁଦଶା ବ୍ରତ ଯେଉଁ ନାମଟା କାହିଁକି ହେଲା? ସୁଦଶା ମାନେ କ'ଣ? ସୁ ମାନେ ଭଲ, ଦଶା ମାନେ ସମୟ କିମ୍ବା ଭାଗ୍ୟ। ମା ଏଇସବୁ ପ୍ରଦାନ କରିଥାନ୍ତି, ତେଣୁ ତାଙ୍କର ବ୍ରତକୁ ହିଁ ସୁଦଶା ବ୍ରତ କୁହାଯାଇଥାଏ। କାହିଁକିନା ସୁ ମାନେ ଭଲ, ଦଶା ମାନେ ଭାଗ୍ୟ, ସିଏ ପ୍ରଦାନ କରିଥାନ୍ତି, ତେଣୁ ତାଙ୍କ ବ୍ରତକୁ ସୁଦଶା ବ୍ରତ କୁହାଯାଏ। ଆଉ ଦଶାରୁ ଦଶ, ତାଙ୍କ ପୂଜାରେ ସବୁ ଜିନିଷ 10ଟି ଲେଖାଏଁ ଲାଗିଥାଏ। ଆଉ ଯେଉଁମାନେ ନୂଆ ବ୍ରତ କରନ୍ତି, ସେମାନଙ୍କ ପାଇଁ 10ଟି ବ୍ରତ, 10ଟି ଗୁଆ, ସବୁ କିଛି 10 ଲାଗିଥାଏ। କିନ୍ତୁ ଆମେ ଯେଉଁମାନେ ପୁରୁଣା କରୁଛନ୍ତି, ଗୋଟିଏ ଗୁଆ, ଆମେ ଗୋଟିଏ ବ୍ରତ ଲଗାଉ, କିନ୍ତୁ ପୁରୁଣାକୁ ଆମେ ଖଟୁଲି ସାଇଡ଼୍ ରଖି ପୂଜା କରିଥାଉ। ଆଉ ପୂଜାର ପୂର୍ବ ଦିନ ଚେଷ୍ଟା କରିବେ ନନଭେଜ୍ ଖାଇବେ ନାହିଁ, କାରଣ ବୁଧବାର ପଡ଼ିଥାଏ, ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହେଇଥାଏ। ପୂଜା ପୂର୍ବ ଦିନ ଘର ଦ୍ୱାର ସଫାସୁତୁରା କରିଦେବେ, ହେଲା? ପୂଜା ସ୍ଥାନ ଏବଂ ପୂଜାର ସାମଗ୍ରୀ ସବୁ ରେଡ଼ି କରି ରଖିଦେବେ, ଯାହାଦ୍ୱାରା ପୂଜା ଦିନ ଆପଣମାନଙ୍କୁ ଟିକେ ହାଲକା ଲାଗିବ। ଆଉ ଘର ଯେତେବେଳେ ଦେଖିବେ ଘର ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଥିବ, ମନଟା ବି ବହୁତ ଖୁସି ଲାଗିଥାଏ ନା? ଆଉ ତାପରେ ଶୀଘ୍ର ଉଠିକି ନିତ୍ୟକର୍ମ ସାରି, ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ଘର ପୂଜା ସାରି ମାଆଙ୍କ ପୂଜା ପାଇଁ ରେଡ଼ି ହେଇଯିବେ। ଏହି ବ୍ରତ କାହା ଘରେ ଥାଏ ଆଉ କାହା ଘରେ ନଥାଏ। ଆମ ବାପାଙ୍କ ଘରେ ନାହିଁ, ମାତ୍ର ମୋ ଶାଶୁ ଘରେ ଅଛି। ମୁଁ ଏଇ ବ୍ରତ 20 ବର୍ଷ ତଳେ ନିଜେ ଯାହା ଜାଣିଥିଲି, ଭକ୍ତି ବିଶ୍ୱାସ ସହିତ ଟିଟଲାଗଡ଼ରେ କରିଥିଲି। ସେତେବେଳେ ମୁଁ ଏତିକି ଜାଣିନଥିଲି, ଯାହା ଜାଣିଥିଲି ମୁଁ ସେମିତି କରିଥିଲି। କିନ୍ତୁ ମା ମୋର ଭକ୍ତି, ଶ୍ରଦ୍ଧା, ସ୍ନେହ ଗ୍ରହଣ କରିଥିଲେ। ଆଉ ମୁଁ ବିଶ୍ୱାସ, ଯେତିକି ମୋର ବିଶ୍ୱାସ ଥିଲା, ମୁଁ କରିଥିଲି। ଦେଖନ୍ତୁ, ଯେଉଁମାନେ ବିଦେଶ, ଓଡ଼ିଶା ବାହାରେ ରୁହନ୍ତି କିମ୍ବା ଚାକିରି କରନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ। ସେମାନଙ୍କୁ ଯଦି ସବୁ ଜିନିଷ 10ଟି ଲେଖାଏଁ ନ ମିଳେ, କ'ଣ ସେମାନେ ପୂଜା କରିବେ ନାହିଁ? ପୂଜା କରିବେ ନା? ତାଙ୍କର ଭକ୍ତି ଓ ଶ୍ରଦ୍ଧା ମା ଗ୍ରହଣ କରିଥାନ୍ତି, କାରଣ କର୍ତ୍ତବ୍ୟ ପରାୟଣ ସୁଗୃହିଣୀ ମାନଙ୍କ ପାଖରୁ ମା ଛାଡ଼ିକି ଆଦୌ ଯିବେନି। କାରଣ ଆଉ ତାଙ୍କୁ ସିଏ ଭକ୍ତି ଦେଖନ୍ତି, ଶ୍ରଦ୍ଧା ଦେଖନ୍ତି, ତାଙ୍କର ବିଶ୍ୱାସ କେତେ ଅଛି ସେ ଦେଖନ୍ତି। ତେଣୁ ମା କେମିତି ଯିବେ? ଯିବେନି ନା? ସେହିପରି କଥାରେ ଅଛି, ଆହୁରି କୁହନ୍ତି କିଏ କିଏ, ପ୍ରଥମତଃ ଆମେ ଯଦି ଫାଷ୍ଟ କରିବୁ, ନୂଆ ଶାଢ଼ୀ ଦରକାର। କିନ୍ତୁ ମୁଁ ଫାଷ୍ଟ କଲି, ମୁଁ ତ ଜାଣିନଥିଲି, ନୂଆ ଶାଢ଼ୀ କରିନଥିଲି, ମା କ'ଣ ମୋର ପୂଜା ଗ୍ରହଣ କରିନଥିଲେ? ତେଣୁ ନୂଆ ଶାଢ଼ୀ, ସବୁ ନୂଆ, ମୋ ମତରେ କିନ୍ତୁ ଏହା କମ୍ପଲସରି ନୁହେଁ। କାରଣ ଦେଖନ୍ତୁ, ସାବିତ୍ରୀ ବ୍ରତରେ ଆମେ ସମସ୍ତେ ନୂଆ ଶାଢ଼ୀ ଆଉ ନୂଆ ସବୁ ଜିନିଷ ନୂଆ ପୂଜା କରିଥାଉ। ସାବିତ୍ରୀ ତ ବଣରେ ରହୁଥିଲେ, ସେ କ'ଣ ନୂଆ ଶାଢ଼ୀ ଆଣିକି ସବୁ ପୂଜା କରିଥିଲେ? ତାଙ୍କର ଭକ୍ତିଭାବ, ଶ୍ରଦ୍ଧା, ବିଶ୍ୱାସ ଥିଲା, ଯାହାଦ୍ୱାରା ସେ ତାଙ୍କର ସ୍ୱାମୀକୁ ଫେରେଇ ଆଣିପାରିଥିଲେ। ବିଶ୍ୱାସରେ ସବୁକିଛି ହେଇପାରିବ। ପୂଜାରେ ଯଦି ସ୍ୱାମୀ କିଛି ଆଣିଦିଅନ୍ତି, ତା ଉପହାର ସଦୃଶ ବହୁତ ଭଲ ଲାଗେ, କିମ୍ବା ଘରେ ବି କେହି ଆଣିଦେଲେ ବହୁତ ଖୁସି ଲାଗେ। ପୂଜା ସହିତ ନୂଆ ଶାଢ଼ୀର କୌଣସି ଲିଙ୍କ ନଥାଏ। ସେଇଟା ଆମର ଇଚ୍ଛା, ଆମର ଖୁସି। ମୋ ମତରେ ନିଜର ଆୟ ଦେଖି ବ୍ୟୟ କରିବା ଉଚିତ। ବହୁତ ଆଡ଼ମ୍ବରରେ ମୁଁ କରିନଥିଲି ଯେତେବେଳେ ଫାଷ୍ଟ କରିଥିଲି। ସେତେବେଳେ ଡ୍ୟୁଟି, ଘର କାମ, ଛୁଆ କାମ ଇତ୍ୟାଦି। ବର୍ତ୍ତମାନ ଛୁଆମାନେ ଟିକେ ବଡ଼ ହେଇଗଲେ, ତେଣୁ ସମୟ ଟିକେ ମିଳୁଛି, ମୁଁ ସେୟାର କରିପାରୁଛି। କିନ୍ତୁ ମୁଁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ସହିତ ପୂଜା କରେ। ତାପରେ ଭଗବାନଙ୍କର ଯାହା ଇଚ୍ଛା, ତାଙ୍କରି କୃପା। ତେଣୁ ମନରେ କୌଣସି ବି ନେଗେଟିଭ୍ ଚିନ୍ତା ନ କରି ଭକ୍ତି ବିଶ୍ୱାସ ସହିତ ପୂଜା କରିବେ, ମା ସେଇଟା ହିଁ ଗ୍ରହଣ କରିଥାନ୍ତି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଏଇ ପୂଜାରେ ଆପଣମାନେ ଦେଖିବେ, ମୁଁ ଯାହା ଯାହା ପିନ୍ଧେଇଛି ଠାକୁରଙ୍କୁ, ଶାଢ଼ୀ, ଅଣ୍ଟା ବିଛା, ମୁକୁଟ, ହାର, ସବୁ ମୁଁ ନିଜ ହାତରେ କରିଛି। ମୋତେ ବହୁତ ଖୁସି ଲାଗେ ଏଇ ଜିନିଷ। ବହୁତ ମୁକୁଟ ବି, ସବୁ ଠାକୁରଙ୍କ ପାଇଁ ମୁଁ ମୁକୁଟ ବନେଇଛି। ସମୟ ହେଲେ ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ପାଇଁ। ପ୍ରଥମେ ଗଙ୍ଗା ଜଳ ପୂଜା ସାମଗ୍ରୀ ଏବଂ ପୂଜା ସ୍ଥାନରେ ଛିଞ୍ଚି ଦେବେ। ଆଉ ଆପଣ ଶଳକଠି ଅଷ୍ଟ ଶଳକଠି ପଦ୍ମ, ଅଷ୍ଟଦଳ, ଦଶ ପାଖୁଡ଼ା ଥିବା ପଦ୍ମ ଫୁଲ, ଲକ୍ଷ୍ମୀପାଦ, ଝୁଣ୍ଟି ଇତ୍ୟାଦି କରିବେ। ଘର ଦୁଆର ମୁହଁରେ କରିଦେବେ ଆଉ ଖଟୁଲିରେ ମଧ୍ୟ କରିଦେବେ। ଆଉ ସେସବୁ ଫୁଲ କରିବା ପରେ ଖଟୁଲିରେ ଖଟୁଲିଟିକୁ ଚନ୍ଦନ ସିନ୍ଦୁର ଦେଇକି ସଜେଇ ଦେବେ ଆଉ ବଢ଼ିଆ ସେ ଝୁଣ୍ଟି ମଧ୍ୟ କରିଦେବେ। ଖଟୁଲିରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବା ମୂର୍ତ୍ତି ରଖିପାରିବେ। ଯଦି ମୂର୍ତ୍ତି ପୂଜା କରିବେ, ତେବେ ତାଙ୍କୁ ଗାଧୋଇବାକୁ ପଡ଼ିବ। ଆଉ ଫଟୋ ଥିଲେ ଗଙ୍ଗା ଜଳ ଛିଞ୍ଚି ଦେବେ ଆଉ ତାପରେ ପଞ୍ଚାମୃତ ବି ଛିଞ୍ଚି ଦେଇକି ପୂଜା କରିପାରିବେ ଆଉ ପୋଛିଦେବେ ଫଟୋଟାକୁ। କିନ୍ତୁ ଯଦି ମୂର୍ତ୍ତି ଅଛି, ହଳଦୀ ଯଦି ଆପଣ ମିଳିବ, ଅଁଳା ବି ବଢ଼ିଆ ହେବ। ହଳଦୀ ଆଉ ଘିଅ, ଅଁଳା ଏସବୁକୁ ମିଶାଇକି ଗାଧୋଇ ଦେବେ। ତାପରେ କଞ୍ଚା ମୂର୍ତ୍ତିରେ ଟିକେ ଦେଇଦେବେ, ଗାଧୋଇ ଦେବେ। ତାପରେ ସାଧା ପାଣିରେ ଗାଧୋଇ ଦେଇକି ଭଲସେ ପୋଛିଦେବେ, ତାଙ୍କୁ ବସ୍ତ୍ର ପିନ୍ଧାଇ ଦେବେ, ସିନ୍ଦୁର ଚନ୍ଦନ ଫୁଲ ଲଗେଇକି ଖଟୁଲିରେ ବସାଇ ଦେବେ। ମା ବସିବା ପରେ ନା ଖଟୁଲିଟି ବହୁତ ସୁନ୍ଦର ଲାଗିଥାଏ, କାରଣ ଯାହା ସ୍ଥାନ ଯେଉଁଠି ଖଟୁଲିରେ ବସିବା ସ୍ଥାନ ହେଉଛି ମାଆଙ୍କର, ତେଣୁ ବହୁତ ସୁନ୍ଦର ଲାଗେ। ଆଉ ଖଟୁଲିର ବାମ ସାଇଡ଼୍ରେ କଳସ ବସିବା ପାଇଁ ଝୁଣ୍ଟିଟିଏ କରି ତାପରେ ଧାନ ଚାଉଳ ରଖିଦେବେ, ଯାହା ଧାନ ହଉ ଚାଉଳ ଯାହା ରଖିଦେବେ। ଆଉ ଗୋଟିଏ କଳସ ବା ଘଟରେ ଆଣିବେ, ଗଙ୍ଗା ଜଳ ପାଣି ଭର୍ତ୍ତି କରିଦେବେ। ଆଉ ସେଥିରେ ଯାହା ଯାହା ଥିବ, ଯେମିତି ଆମେ ଆମ୍ବ ଡାଳଟା ଦେବା, ସେଇଟା 10ଟା ଥିଲେ ଭଲ ହେବ, 10ଟା ପତ୍ର ଥିଲେ ରଖିବେ। ଆମ୍ବ ଡାଳଟା ଉପରେ ନଡ଼ିଆ, ପଇଡ଼, କୌଣସି ଫଳଟିଏ ରଖିଦେବେ। ମୁଁ ଚୋପା ଥିବା ଗୁଆଟିଏ ରଖିଛି। ଯଦି ଆପଣ ପାରିବେ, ଘଟର କଳସ ବସିବା ପାଇଁ ସବୁ ଜିନିଷ ଥିବ, ଯାହା ଥିବ ରଖିବେ। ଯଦି ଏଇ ଜିନିଷଟା ନାହିଁ, ସେଇ ଜିନିଷଟା ନାହିଁ, ସେମିତି କିଛି ନାହିଁ। ଆମ ମନରେ ଦୁଃଖ କରିବେନି ଯଦି ଆରେଞ୍ଜ ନ କରିପାରିଲେ। କି କି ଦେବେ? ଅତର, ଗୋଲାପ ଜଳ, ଗଙ୍ଗା ଜଳ, ଅରୁଆ ଚାଉଳ, ଗୋଟା ହଳଦୀ, ଗୋଟିଏ କଏନ୍ ଦେବେ, ଦୁବ ଟିକିଏ ଦେବେ ଇତ୍ୟାଦି ଘଟ ଭିତରେ ଦେବେ। ଆଉ ଘଟରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ କରିବେ। ଆମ୍ବ ଡାଳକୁ ମଧ୍ୟ ଚନ୍ଦନ ସିନ୍ଦୁର ଦେଇକି ସଜେଇ ଦେବେ। ଆଉ ଘଟରେ ମଧ୍ୟ ଗୋଟିଏ ଯେଉଁ ସୂତା ମିଳେ କଲବା, ଆମେ ଯେଉଁ ହାତରେ ବାନ୍ଧୁ, ସେଇ ସୂତା ଗୁଡ଼େଇ ଦେଇଥିବେ। ଆଉ ନଡ଼ିଆଟିକୁ ଭଲସେ କପଡ଼ା ଗୁଡ଼େଇ ଦେବେ, ପଇତା ଗୋଟେ ଗୁଡ଼େଇ ଦେବେ। ନଡ଼ିଆରେ ବି ଚନ୍ଦନ ସିନ୍ଦୁର ଦେଇକି ବଢ଼ିଆ ସେ ବସେଇ ଦେବେ। ଯଦି କରି ଦେବେ ମନ। ଆଉ ଗୋଟେ ଜିନିଷ ଜାଣନ୍ତୁ, ଯଦି ଆପଣ କିଛି ଯଦି ଭୁଲ ହେଇଗଲା, କେବେ ମନ ଦୁଃଖ କରିବେନି, କାରଣ ଆପଣ ତ ଜାଣିକି କରିନାହାନ୍ତି ନା। ଭକ୍ତିରେ ହିଁ ଭଗବାନ ଅଛନ୍ତି। ଆଉ ତାପରେ ସଜାସଜିବା ସବୁ ସଜାସଜି ହେଇଗଲା ଆଉ ଆପଣମାନେ ପୂଜା ଷ୍ଟାର୍ଟ କରିବେ। ପୂଜା ଷ୍ଟାର୍ଟ କରିବା ଆଗରୁ କିନ୍ତୁ ଧୂପ ଦୀପ ନିଶ୍ଚୟ ଲଗେଇବେ, ତାପରେ ଯାଇକି ସବୁ କିଛି କାମ ହେବ। ମାନେ ଧୂପ ଦୀପ ଲଗେଇଲା ପରେ ମାଆଙ୍କୁ ଗଧେଇବେ, ଖଟୁଲିରେ ବସେଇବେ, ଘଟ ପୂଜା କରିବେ, ସବୁ କିଛି। କାହିଁକିନା ଧୂପ ଦୀପ ଲଗେଇକି ଆମେ ତାଙ୍କୁ ସ୍ୱାଗତ କଲୁ। ଆଉ ଦୁଆର ମୁହଁରେ ବି ଟିକେ ଫୁଲ ଦେଇକି ଝୁଣ୍ଟି ଫୁଣ୍ଟି ଦେଇ ଦେଇଥିବେ, ତାହେଲେ ବହୁତ ସୁନ୍ଦର ଲାଗେ। ମାଆଙ୍କୁ ଯେତେବେଳେ ପୂଜା ଷ୍ଟାର୍ଟ କରିବେ, ସେତେବେଳେ ତ ଦୀପ ଧୂପ ଲାଗିଥିବ। ମାଆଙ୍କୁ ଗଧେଇ ଦେଲେ ଆଉ ତାପରେ ଘଟ ପୂଜା କରିବେ। ଘଟରେ ଧୂପ ଦୀପ ନୈବେଦ୍ୟ ଦେବେ। ତାପରେ ମାଆଙ୍କୁ ଫଳ, ମଣ୍ଡା ପିଠା ଇତ୍ୟାଦି ନିଜ ସକ୍ଷମ ଅନୁସାରେ ଲଗେଇବେ। ଆଉ 10ଟି ଲେଖା ଯଦି ନ ମିଳେ, ଆପଣ ଶ୍ରଦ୍ଧାରେ ବି କୌଣସି ବି ଜିନିଷ 10ଟି ଦେଇପାରିବେ। ଆମ ପଟେ ଗୋଟେ ଥର ପୂଜା ହୁଏ, ଭୋଗ ହୁଏ, ଭୋଗ ପରେ ବହି ପଢ଼ିବେ, 10ଟି ଗଣ୍ଠି 10 ନାମରେ ଦେବେ। 10 ନାମ ଦେବେ, ତାପରେ 10ଟି ଫୁଲ ଦେବେ। ସେଇ ଯେଉଁ ବ୍ରତଟିରେ 10ଟି ଗଣ୍ଠି ଦେଲେ, 10ଟି ଫୁଲ, 10ଟି ଦୁବ, ବରକୋଳି ପତ୍ର, 10ଟି ଚାଉଳ। ତାପରେ ମା ସେଇ ଗଣ୍ଠି ପକାଇଲା ପରେ ସେଇ ବ୍ରତଟିକୁ ମାଆଙ୍କ ପାଖରେ କିଛି ସମୟ ପାଇଁ ଦେଇଦେବେ। ତାପରେ ପୁଷ୍ପାଞ୍ଜଳି ଦେବେ ମାଆଙ୍କୁ। ସବୁ ଫୁଲ ଟିକେ, ଚାଉଳ ଟିକେ, ବରକୋଳି, ଦୁବ ପତ୍ର ଦେଇକି ମାଆଙ୍କୁ ପୁଷ୍ପାଞ୍ଜଳି ତିନିଥର ଦେବେ। ତାପରେ ଆଳତି କରିବେ। ମୋ ପାଖରେ 10 ମୁଖା ଦୀପ ନାହିଁ, ମୁଁ 10ଟି ଛୋଟ ଛୋଟ ଦୀପରେ 10ଟି ସଳିତା ଦେଇକି ମୁଁ ଗୋଟେ ଦୀପ କରିଛି, କାହିଁକି ମୋର ବଡ଼ ଦୀପ ନାହିଁ। ତେଣୁ ଆପଣମାନେ ଚାହିଁଲେ ବି ଗୋଟିଏ ଦୀପଟି ବଡ଼ ଥିବ, 10ଟି ସଳିତା ଟିକେ ଗେପ୍ କରି କରି ଦେବେ, ସେଇଟା ବି 10 ହେଇଗଲା ନା, 10 ମୁଖ ହେଇଗଲା ନା। ତାପରେ କି କରିବେ ବ୍ରତଟିକୁ? ତାପରେ ଆଳତି ହେଇଗଲା। ଆଳତି ପରେ ବ୍ରତଟିକୁ ଆଣିବେ, ନିଜ ଡାହାଣ ହାତରେ ବାନ୍ଧିବେ। ନେକ୍ସଟ ଦିନ ପୂଜା କରିବେ ଏବଂ ଘଟଟିକୁ ଚାଉଳ ଆଉ ଫୁଲ ଟିକେ ଘଟ ଉପରେ ପକାଇକି ତିନିଥର ପକାଇଦେବେ। କହିବେ ସ୍ୱସ୍ଥାନ ଗଚ୍ଛ କହିବେ ଆଉ ଟିକିଏ ଘୁଞ୍ଚେଇ ଦେବେ ତିନିଥର। ତା ମାନେ ହେଉଛି ଘଟକୁ ବିସର୍ଜନ କରିବେ, କାରଣ ସେ ଗଣେଶ ଘଟ, ତାଙ୍କୁ ବିସର୍ଜନ କରିବେ। କିନ୍ତୁ ମାଆଙ୍କୁ ତ ବିସର୍ଜନ କରିପାରିବେନି ନା, କାହିଁକି ତାଙ୍କୁ ତ ତୁମେ ଡେଲି ପୂଜା କରିବ। ମାଆଙ୍କୁ ଯଦି ସବୁଦିନ ପୂଜା କରୁଥିବେ, ତେବେ ବିସର୍ଜନ ନ କରି ମାଆଙ୍କୁ ଅନୁମତି ନେଇ ମାଆଙ୍କୁ କହିବେ, ମା, ତୁମେ ଆମ ଘରେ ଯେଉଁ ସ୍ଥାନରେ ରହୁଥିଲ ସେଇ ସ୍ଥାନକୁ ଚାଲ, ଆମ ଘର ଛାଡ଼ିକି କୁଆଡ଼େ ଯିବନି, ଆମ ଘରେ ରହିଥିବ। ଆଉ ନେକ୍ସଟ ଦିନ ପୁରୁଣା ବ୍ରତ ଖୋଲିଦେବେ, କାରଣ 20ଟି ଗଣ୍ଠିରେ ଅନ୍ନ ଖାଆନ୍ତି ନାହିଁ। 20ଟି ଗଣ୍ଠି ମାନେ ଗୋଟିଏ ବ୍ରତ ଆଗରୁ ଥିବ ଆଉ ଗୋଟେ ବ୍ରତ ହେଇଗଲା, ମାନେ 10 10 20 ହେଇଗଲା ନା। ତେଣୁ ସେଇ ହିସାବରେ ଆପଣ ତା ପରଦିନ ଆଉ ଗୋଟିଏ ଖୋଲିଦେବେ ବ୍ରତ। ଭୋଗ ଯେତେବେଳେ ହେଇଯିବ, ଭୋଗ ହେଲା ପରେ ଆପଣମାନେ ବହି ପଢ଼ିବେ। ଏହି ପୂଜାରେ ଭୋଗ କାହାକୁ ଦିଅନ୍ତି ନାହିଁ, ମାତ୍ର ଭଣଜା ନାତି ଖାଇପାରିବେ। ବ୍ରତଟିରେ ଗଣ୍ଠି ନ ପଡ଼ିବା ଯାଏ କେବଳ ଗୋଟିଏ ସୂତା ବା ଗଣ୍ଠି ପଡ଼ିଲା ପରି ଲାଗେ। ଦେଖନ୍ତୁ, ସୂତା ସେଟା ନା, ଆମେ ଯେପର୍ଯ୍ୟନ୍ତ ଗଣ୍ଠି ପକେଇନୁ ସେ ତାର ମହତ୍ତ୍ୱ ନାହିଁ। ତେଣୁ ଯେତେବେଳେ ସେଇ ଆମେ ଯେଉଁ ବ୍ରତରେ ଯେତେବେଳେ 10ଟି ଗଣ୍ଠି ପଡ଼ିଯାଏ, ତାର ମହତ୍ତ୍ୱ ବଢ଼ିଯାଇଥାଏ। ଗୋଟିଏ କଥା, ଯେଉଁମାନେ ପୁରୁଣା ବ୍ରତୀ, ସେମାନେ ତାଙ୍କର ସବୁ ଗୁଆ, ସବୁ ବ୍ରତକୁ ମାଆଙ୍କ ଖଟୁଲି ସାଇଡ଼୍ରେ ରଖିକି ସେଥିରେ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜା କରିଦେବେ। ମୁଁ ମଧ୍ୟ ମୋର ପୁରୁଣା ବ୍ରତ ଆଉ ସବୁ ଯେଉଁ ବ୍ରତ ଥିଲା, ଯେଉଁ ଗୁଆ ଥିଲା, ଖଟୁଲି ସାଇଡ଼୍ରେ ସେ ଲାଲି ଡବାରେ ରଖିକି ପୂଜା କରିଛି। ତେଣୁ ଆପଣମାନେ ବି କରିବେ। ମା ଲକ୍ଷ୍ମୀଙ୍କର ଯଦି ମନ୍ତ୍ର କିଏ ଜାଣିନାହାନ୍ତି, ଓଁ ମହାଲକ୍ଷ୍ମୀ ଦେବୀ ନମ କହିକି ପୂଜା କରିପାରିବେ। ମାଆଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୋ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଏମିତି କହିକି ପୂଜା କରିପାରିବେ। ମାଆଙ୍କୁ ଯେଉଁ ଗଣ୍ଠିରେ ଆପଣ 10ଟି ମାଆଙ୍କର ନାମ ନେଇକି ଗଣ୍ଠି ପକାଇବେ, ସେଥିପାଇଁ ମୁଁ ସେଗୁଡ଼ାକ କହିନାହିଁ। ଗୁରୁବାର ଦିନରେ ଯେଉଁ ପୂଜା କରିଥିବେ ମା ଲକ୍ଷ୍ମୀଙ୍କର, ସବୁ ଜିନିଷକୁ ବିସର୍ଜନ କରିବେ ନାହିଁ। ଯଦି ବାଡ଼ିରେ କୌଣସି ଗଛ ମୂଳରେ ପୋତି ଦେବେ। ଆଉ ଯଦି 10ଟି ଆପଣଙ୍କୁ ଦଶମୁଖା ଦୀପ ନ ମିଳେ, 10ଟି ସଳିତାରେ ମଧ୍ୟ ପୂଜା କରିପାରିବେ। ଗୁରୁବାର ଦିନ ସେମ୍ପ କରିବେ ନାହିଁ, ତା ଆଗ ଦିନ ବୁଧବାର ଦିନ ସେମ୍ପ କରିଦେଇଥିବେ। ଆମେ ଯେତେବେଳେ ପୂଜା କରୁଛୁ, ପ୍ରଥମେ କ'ଣ କରୁ? ଧୂପ ଦୀପ ଜଳେଇବେ, ତାପରେ ସ୍ନାନ, ତାପରେ ତିଲକ, ଚାଉଳ, ପୁଷ୍ପ ଦେଇ ପୂଜା କରିବେ। ଲକ୍ଷ୍ମୀକୁ ତୁଳସୀ ଅର୍ପଣ କରିବେ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଟିପ୍ସ, ଶୋଇବା ସମୟରେ ପୂର୍ବ କିମ୍ବା ଦକ୍ଷିଣକୁ ମୁଣ୍ଡ କରି ଶୋଇବେ। Have a nice day, nice life.